ସେ ସମୟର ଘଟଣା। ଇସ୍ରାଏଲ ରାଜାମାନଙ୍କ ମଧ୍ୟରୁ ତୃତୀୟ ରାଜା ହେଉଛନ୍ତି ଶଲୋମନ। ସେ ଦାଉଦଙ୍କର ପୁତ୍ର ଥିଲେ। ସେହି ରାଜା ଅର୍ଥାତ୍ ଶଲୋମନ ଆପଣା ପିତା ଦାଉଦଙ୍କର ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ। ସଦାପ୍ରଭୁ ମଧ୍ୟ ଶଲୋମନଙ୍କ ପ୍ରତି ସନ୍ତୁଷ୍ଟ ହୋଇ ମହାଦୟା ପ୍ରକାଶ କଲେ। ଏବଂ ସଦାପ୍ରଭୁ ରାତ୍ରିରେ ଗିବିୟୋନରେ ଶଲୋମନଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭକୁ କଅଣ ଦେବା, ତାହା ମାଗ। ଏଥିରେ ଶଲୋମନ ଆପଣା ନିମନ୍ତେ ଦୀର୍ଘାୟୁ କି ଐଶ୍ୱର୍ଯ୍ୟ କିଅବା ଆପଣା ଶତ୍ରୁମାନଙ୍କ ପ୍ରାଣ ମାଗି ନାହାନ୍ତି, ମାତ୍ର ସଦାପ୍ରଭୁଙ୍କୁ କହିଲେ, ତୁମ୍ଭର ମନୋନୀତ ଲୋକମାନେ ବାହୁଲ୍ୟ ହେତୁରୁ ଅଗଣ୍ୟ ଓ ଅସଂଖ୍ୟ ମହାଗୋଷ୍ଠୀ ଅଟନ୍ତି। ତେଣୁ ଆମ୍ଭେ ଯେପରି ଭଲ ଓ ମନ୍ଦର ପ୍ରଭେଦ ଜାଣିପାରିବୁ ଓ ତୁମ୍ଭ ଲୋକମାନଙ୍କର ସୁବିଚାର କରିବାକୁ ଆପଣା ଦାସକୁ ଜ୍ଞାନୀ ମନ ଦିଅ। ଆଉ ସଦାପ୍ରଭୁ ଶଲୋମନଙ୍କ ମାଗୁଣିରେ ସନ୍ତୁଷ୍ଟ ହୋଇ ଜ୍ଞାନ ଓ ବୁଦ୍ଧି ସହିତ ଐଶ୍ୱର୍ଯ୍ୟ ଓ ପ୍ରତାପ ମଧ୍ୟ ଦେଲେ। ସେହି ସମୟରେ ସମସ୍ତ ରାଜାମାନଙ୍କ ମଧ୍ୟରେ ଶଲୋମନ ପରି ସମାନ କେହି ନ ଥିଲେ। ଆଉ ସେହି ଈଶ୍ୱରଙ୍କ ଜ୍ଞାନପ୍ରାପ୍ତ ହେଲା ପରେ ଶଲୋମନ କିପରି ଭାବରେ ଦୁଇଟି ବେଶ୍ୟା ସ୍ତ୍ରୀର ବିବାଦ ଉପରେ ସୁନ୍ଦର ଭାବରେ ବିଚାର କରୁଛନ୍ତି, ତାହା ଆମେ ଦେଖିବାକୁ ପାଉ। ସେହି ଦୁଇ ବେଶ୍ୟା ସ୍ତ୍ରୀ ରାଜାଙ୍କ ନିକଟକୁ ଆସି ତାଙ୍କ ସମ୍ମୁଖରେ ଠିଆ ହେଲେ ଓ ଜଣେ କହିଲେ, ହେ ମୋହର ପ୍ରଭୁ, ମୁଁ ଆଉ ଏହି ସ୍ତ୍ରୀ ଗୋଟିଏ ଘରେ ବାସ କରୁଥିଲୁ। ମୋର ସନ୍ତାନ ପ୍ରସବର ତୃତୀୟ ଦିନରେ ଏହି ସ୍ତ୍ରୀ ମଧ୍ୟ ସନ୍ତାନ ପ୍ରସବ କଲା ଓ ସେ ତାଙ୍କ ଛୁଆ ଉପରେ ନଦି ହୋଇ ଶୋଇବାରୁ ପିଲାଟି ମରିଗଲା। ଏବଂ ସେ ମଧ୍ୟରାତ୍ରିରେ ମୋ ଜୀବିତ ସନ୍ତାନକୁ ନେଇ ତାଙ୍କ ମଲା ପିଲାକୁ ମୋ କତିରେ ଶୁଆଇଲା। ଏହିପରି ଦୁଇ ବେଶ୍ୟା ସ୍ତ୍ରୀ ଜୀବିତ ସନ୍ତାନକୁ କହୁଛନ୍ତି, ଏଇ ଜିଅନ୍ତା ପୁତ୍ର ମୋର, ଆଉ ଅନ୍ୟ ଜଣ କହୁଛନ୍ତି, ମୋର। ତହୁଁ ରାଜା କହିଲେ, ମୋ କତିକୁ ଗୋଟିଏ ଖଣ୍ଡା ଆଣ ଓ ଜିଅନ୍ତା ସନ୍ତାନକୁ ଆଣ, ତାଙ୍କୁ ଦୁଇ ଖଣ୍ଡ କରି ଦୁଇ ଜଣକୁ ଦିଅ। ସେଥିରେ ଜନ୍ମ କଲା ମାଆର ହୃଦୟ ସନ୍ତାନର ଜୀବନ ପ୍ରତି ବିଦୀର୍ଣ୍ଣ ହେଲା ଓ ତାକୁ ରକ୍ଷା କରିବାକୁ ଯାଇ ରାଜାଙ୍କୁ କହିଲେ, ସେହି ସନ୍ତାନକୁ ମାର ନାହିଁ, ତାଙ୍କ ହସ୍ତରେ ଦେଇଦିଅ। ଏହି କଥା କହୁ କହୁ ରାଜା ତାଙ୍କ ନିଜ ମାଆକୁ ଜାଣିପାରିଲେ ଓ ସନ୍ତାନକୁ ତାଙ୍କ ହସ୍ତରେ ଦେଲେ। ସଦାପ୍ରଭୁଙ୍କଠାରୁ ଜ୍ଞାନପ୍ରାପ୍ତ ହେଲା ପରେ ଏହା ଶଲୋମନ ରାଜାଙ୍କର ପ୍ରଥମ ବିଚାର ଥିଲା। ରାଜାଙ୍କର ଏହି ବିଚାରର ନିଷ୍ପତ୍ତି ଦେଖି ସମଗ୍ର ଇସ୍ରାଏଲୀୟମାନେ ଏହାଙ୍କ ନିକଟରେ ଈଶ୍ୱରଙ୍କ ଦତ୍ତ ଜ୍ଞାନ ଅଛି ବୋଲି ଜାଣିଲେ। ଆଜି ଶଲୋମନ ରାଜାଙ୍କ ଜୀବନରୁ ଆମ ପାଇଁ ଶିକ୍ଷା ହେଲା ଈଶ୍ୱରଙ୍କୁ ପ୍ରେମ କରିବା ଓ ଈଶ୍ୱରଙ୍କଠାରୁ ଜ୍ଞାନପ୍ରାପ୍ତ ହୋଇ କାର୍ଯ୍ୟରେ ଆଗେଇ ଚାଲିବା।